ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରମାକାନ୍ତ, ଆପଣଙ୍କ ପାଇଁ ନେଇ ଆସିଛି ନୂଆ ଭିଡ଼ିଓ। ଆମେ ଶିବରାତ୍ରି ଯାଇଥିଲୁ ବାବା ଅମରେଶ୍ୱର ମନ୍ଦିର। ଯାଇକି ଭିଡ଼ିଓ କରିଛୁ ଆଉ ସେ ଭିଡ଼ିଓରେ ଆପଣଙ୍କୁ ଦେଖି ଦୀପ ଉଠା ଆଉ ସେଠି ସଫାସୁତୁରା ସବୁ ଜିନିଷ ଦେଖିଲି, ସବୁ ଦେଖେଇବି। ସେଇଟା ଆପଣ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ମୋ ଜୟ ଶିବରାତ୍ରି। ଆମେ ଆସୁ ପହଞ୍ଚି ଯାଇଛୁ ଅମରେଶ୍ୱର ମନ୍ଦିର। ଦେଖନ୍ତୁ, ଏ ଅମରେଶ୍ୱର ଫାଷ୍ଟ ଗେଟ୍ ଆସିଲା। ଅମରେଶ୍ୱର ମନ୍ଦିର ଦେଖନ୍ତୁ, ହେଲା ବାବା ଅମରେଶ୍ୱରନାଥ ମନ୍ଦିର, ଯେଉଁଠି ଅଛି ବକ୍ସି ବଜାର, ବକ୍ସି ବଜାର ପାଖରେ। ଦେଖନ୍ତୁ, ସବୁ ସଫାସୁତୁରା ସବୁ ଚଲେଇଛୁ। ଆମେ ଆସିଲୁ, ପହଞ୍ଚି ଆସି ପହଞ୍ଚି ଫାଷ୍ଟ ସଫାସୁତୁରା କାମ କଲୁ। ଯେଉଁ ଇଏ ମାନେ ଆମର ଯେଉଁ ଆସିଛନ୍ତି ଭକ୍ତମାନେ, ମହାଦୀପ ଜାଳିବା ପାଇଁ ଆସିଛନ୍ତି। ଜାଳି ସାରିଲା ପରେ ତାଙ୍କ ଘିଅ ଫିଅ ପଡ଼ିକି ଏରିଆ ପୁରା ପୁରା ନଷ୍ଟ ହେଇଯାଇଥିଲା। ଆମେ, ମୁଁ ଆଉ ମୋର ସବୁ ସାଙ୍ଗମାନେ ମିଶିକି ସେ ସବୁ ସଫା କରୁଛୁ। ସଫା କରିକି ସଫାସଫି ଚଲେଇଛୁ। ଦେଖନ୍ତୁ କେମିତି ସବୁ ବଢ଼ିଆ ଆଗରେ ସବୁ ସଫାସଫି ଚଲାଉଛୁ। ଅମରେଶ୍ୱର ମନ୍ଦିର ଏମିତି ଡେକୋରେସନରେ ସଜା ହେଇଛି। ଦେଖନ୍ତୁ ଆପଣମାନେ, ସଫାସଫି ସରିଲା ପାଇଁ ତ ଚାଲିଛି ସଫାସଫି। ଦେଖନ୍ତୁ, ମହାଦୀପ ଥୁଆ ହେଇଛି ଏଠି। ମହାଦୀପ ବି ବଢ଼ିଆ ସାଇଜରେ ଥୁଆ ହେଇଛି ମହାଦୀପ। ଏଇଟା ଏଇ ଦୀପଟା ଉପରକୁ ଉଠିବ। ସଫାସଫି ସରିବ, କାମ ସବୁ ସରିବ, ତାପରେ ମହାଦୀପ ଉପରକୁ ଉଠିବ। ଚାଲିଛି କାମ ସବୁ, ସଫାସଫି କାମ ପୁରା ଜୋରସୋର ଚାଲିଛି। ପିଲାମାନେ ଲଗାଉଛନ୍ତି, ସେଠି ବସିଛନ୍ତି ସବୁ। ଏ ତ ଏତିକି ପୁରା ଆହୁରି ଗହଳି ହେଇଥିଲା, ସବୁ ଏରିଆ ପୁରା ଅସନା ହେଇଯାଇଥିଲା। ଭିତରୁ ଦେଖନ୍ତୁ, ଭିତରୁ ଦେଖିବେ, ଚାଲନ୍ତୁ। ଭିତରେ ଆମର ବାବା ଅମରେଶ୍ୱରଙ୍କର ମନ୍ଦିର ସବୁ ଅଛନ୍ତି, ବ୍ରହ୍ମା ବିଷ୍ଣୁ, ତାପରେ ବିଭିନ୍ନ ପ୍ରକାର ଅଛନ୍ତି। ଦେଖନ୍ତୁ, ମାନେ ବିଭିନ୍ନ ପ୍ରକାର ଠାକୁର ଅଛନ୍ତି ଭିତରେ, ମୂର୍ତ୍ତି ଅଛି। ଦେଖନ୍ତୁ, ସବୁ ବସିଛନ୍ତି ଭିତରେ। କେମିତି ସବୁ ଲେଡ଼ିଜ୍, ମା ଭଉଣୀମାନେ ସବୁ ବସି ଦେଖୁଛନ୍ତି, ମାନେ ଦୀପ ଇଏ କରୁଛନ୍ତି। ଗଲା ବୁଲା ବୁଲା ଆପଣ ଚାଲିଲେ। ଦେଖନ୍ତୁ, ଚାଲିଛି ସବୁ ଦୀପ ବସି। କେମିତି ସବୁ ସୁନ୍ଦର ଭାବେ ସଜେଇ ସେ ଦୀପ ବସିଛନ୍ତି। ସବୁ ସୁନ୍ଦର ଭାବେ ସଜେଇ ଦୀପ ଦେଖୁଛନ୍ତି ତାଙ୍କ ସବୁ। ବାବା ଅମରେଶ୍ୱର, ଦେଖନ୍ତୁ, ବାବା ଅମରେଶ୍ୱର ଦେଖନ୍ତୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ସେଇ, ବିଷ୍ଣୁ ସେଇ, ମହେଶ୍ୱର ବି ସେଇ, ସବୁ ପ୍ରଭୁ ଅମରେଶ୍ୱର। ଯାହା ପ୍ରଭୁ ଅମରେଶ୍ୱର। ଦେଖନ୍ତୁ, ଉପରେ ଅଛି କାର୍ତ୍ତିକ, ଗଣେଶ, ତାକୁ ବାବାଙ୍କ ପାଖରେ ଠିଆ ହେଇଛନ୍ତି। ବାବା ଅମରେଶ୍ୱରଙ୍କ ପାଖରେ କାର୍ତ୍ତିକ, ଗଣେଶ ଦୁଇ ଜଣ ଠିଆ ହେଇଛନ୍ତି। ସାଇଡ଼ଟା ହେଲା ଅମରେଶ୍ୱର ମନ୍ଦିର, ମାନେ ମେନ୍ ମନ୍ଦିର, ବଡ଼ ମନ୍ଦିରଟା। ଏପଟଟା ହେଉଛି କାର୍ତ୍ତିକେୟ ମନ୍ଦିର। ତାର ଏଣ୍ଟ୍ରାନ୍ସଟା ରହୁଛି ଏପଟେ ସାମ୍ନା ପଟେ। ଏପଟେ ସାମ୍ନା ପଟେ ଏଣ୍ଟ୍ରାନ୍ସ ରହୁଛି। ଏ ସାମ୍ନାରେ ମହାଦୀପ ରହୁଛି। ମହାଦୀପ ସାମ୍ନାଟା ହେଲା ମନ୍ଦିର। ଏ ମହାଦୀପଟା ମନ୍ଦିର ଉପରକୁ ଉଠିବ। କିନ୍ତୁ ସଜେଇଛନ୍ତି ଦେଖନ୍ତୁ ଆମ ପିଲାମାନେ, ଜୟ ଜଗନ୍ନାଥ ଗ୍ରୁପ୍, ଜୟ ଜଗନ୍ନାଥ ଗ୍ରୁପ୍ ପିଲାମାନେ, ଅମରେଶ୍ୱର ଶ୍ରୀ ବାବା ଅମରେଶ୍ୱର ଟ୍ରଷ୍ଟ ସେବା ସଂସଦ ମିଶିକି ସବୁ ମନ୍ଦିର ସଜେଇଛନ୍ତି। ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଦେଖନ୍ତୁ, ସଫାସଫି ସରିଗଲା, ସଫା କାମ ସରିଗଲା। ତାପରେ ଅବିକା ପ୍ରୋଗ୍ରାମ୍ ଚାଲିଛି କ'ଣ ନା ଦୀପ କେମିତି ଉପରକୁ ଉଠିବ। ମାନେ ରାତି ଯେତେବେଳେ ରାତି 3ଟା ହେଇଗଲେ ହିଁ ଦୀପ ଏପର୍ଯ୍ୟନ୍ତ ଉଠିବାକୁ ନାହିଁ। ଚାଲିଲେ ବି ଆମେ ଆଉ ଅଧିକ ଅଳ୍ପ ସବୁ ୱେଟ୍ କରିବୁ। ଦେଖନ୍ତୁ, ଆଉ ଅମରେଶ୍ୱର ମନ୍ଦିରରେ ଦେଖନ୍ତୁ, ମୁଁ ଆପଣ ସବୁ ଦେଖୁଛି, ସବୁ ଟୋଟାଲ୍ ଭିତରଟା ଦେଖିଲି, ବାହାର ଦେଖିଲି, ସବୁ ଦେଖିଲି। ଦେଖନ୍ତୁ ଆପଣ। ଜୟ ଜୟ ବାବା ଅମରେଶ୍ୱର, ଜୟ ଜୟ ବାବା ଅମରେଶ୍ୱର, ଜୟ ଜୟ ବାବା ଅମରେଶ୍ୱର, ଅମରେଶ୍ୱର। ଚାଲନ୍ତୁ ଦେଖିବେ, ଆଉ ଦେଖିବେ କେତେ ସରିଲା। ଅମରେଶ୍ୱର ମନ୍ଦିରର ଗୋଟେ ଯେ ଆପଣ ଯାହା ମାନସିକ କରିବେ ସେ ହିଁ ମିଳିବେ। ଦେଖନ୍ତୁ, ଇଏ ହେଲା ଯେଉଁ ବାଘ କଲର୍, ମିଲିଟାରୀ କଲର୍ ଡ୍ରେସ୍, ସେ ହୁଅନ୍ତି ଆମର ଇଏ ଗଲା ଯେଉଁ ଅମରେଶ୍ୱର ସେବା ସଂସ୍ଥା ଟ୍ରଷ୍ଟ ଗଲା। ତାପରେ ଯେଉଁ ୟେଲୋ କଲର୍ ସାର୍ଟ ପିନ୍ଧୁଛନ୍ତି, ସେମାନେ ହେଉଛନ୍ତି ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ବାଲା। ସେମାନେ ହିଁ ସବୁ ମିଶିକି, ସବୁ ମିଶିକିରି ମନ୍ଦିର ସଜା ହେଉଛି, ଡେକୋରେସନ୍ ଆରମ୍ଭ କରି ସବୁ କରୁଛନ୍ତି। ଆଉ ଦେଖିଲେ, ଚାଲିଛି, ଚାଲିଛି, ଚାଲିଛି। ଦେଖନ୍ତୁ ମନ୍ଦିର କେତେ କେତେ ଭକ୍ତ, କେତେ ଇଏ ସବୁ ଆସିଛନ୍ତି। ଘିଅ ଢଳା ହେଉଛି, ଲୋକମାନେ ଘିଅ ଦେଉଛନ୍ତି। ଘିଅ ଢଳା ଚାଲିଛି, ସେ ବାବାଙ୍କ ଭଜନ କୀର୍ତ୍ତନ ଚାଲିଛି, ସବୁ ଚାଲିଛି। ସଫାସୁତୁରା ଭିତରେ କେତେ କ୍ଲିନ୍ ହେଇଗଲା ଦେଖନ୍ତୁ। ସବୁ କ୍ଲିନ୍ ହେଇଯାଇଛି ଦେଖନ୍ତୁ। ସଫାସୁତୁରା କେତେ କ୍ଲିନ୍ ହେଇଗଲା, କେତେ ଅସନା ଥିଲା, କେତେ ସଫାସୁତୁରା ହେଇ ପୁରାପୁରି କ୍ଲିନ୍ ହେଇଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ସବୁ। ଦେଖନ୍ତୁ, ଥିଲା ବାଣ ଫୁଟିଲା, ବାଣ ଫୁଟି ଦୀପ ଦୀପ ମହାଦୀପ ଉପରୁ ଉଠିଗଲି ବୋଧେ, କ୍ଲିୟର ଦେଖାଯାଉନି। ଜଣେ ଉପରେ ଠିଆ ହେଇଛନ୍ତି। ଦୀପ ଉଠିଗଲା, ଦୀପ ମହାଦୀପ ଉପରୁ ଉଠିଗଲା, ଦୀପ ଉପରୁ ଉଠିଗଲା। ଦୀପ ଉପରୁ ଉଠିକି ଦିଆହେଇଛି ଦୀପ ପୁରା।